ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ଆପଣମାନଙ୍କୁ ଚାଲ, ମୁଁ ବିରଜା ମନ୍ଦିର ମାଆଙ୍କୁ ଦର୍ଶନ କରିବି। ତ ମୁଁ ଏବେ ଗାଧେଇ ପାଧେଇ ଆସିଯାଇଛି। ଏବେ ନୂଆ ଲୁଗା ପିନ୍ଧିକି ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇସାରିଛି ମାଆଙ୍କ ମନ୍ଦିର ଯିବା ପାଇଁ। ଆପଣ ବି ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ମୋ ହଜବେଣ୍ଡ ବାହାରି ଗଲୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ଏଇଠି ଦେଖନ୍ତୁ, ରାସ୍ତା ବହୁତ ସୁନସାନ ଅଛି। ତ ଆମେ ବହୁତ ସକାଳୁ ସକାଳୁ ବାହାରି ଆସିଛେ ଆଉ ମାଆଙ୍କ ମନ୍ଦିର ଆଉ ପାଖରେ ରହିଲା, କାରଣ ରାସ୍ତା ବହୁତ ଫାଙ୍କା ଦେଖାଉଛି। ଏଠି ସବୁ ଦୋକାନ ଘାଟ ଭାଙ୍ଗି ଯାଇଛି ରାସ୍ତା ଚଉଡ଼ା ହେବା ପାଇଁ। ଆଉ ମୋ ହଜବେଣ୍ଡ ଆଉ ମୁଁ ବହୁତ ଦିନ ହେଲାଣି ବି ଏପଟକୁ ଆସିନି। ତ ଏପଟେ ଆମେ ସର୍ଟକଟ୍ରେ ଯାଉଛେ, କାରଣ ଏଇଠି ମାଆଙ୍କ ମନ୍ଦିର ପାଖ ବୋଲି। ଦେଖନ୍ତୁ, ଆମେ ମାଆଙ୍କ ମନ୍ଦିର ପାଖରେ ବି ପହଞ୍ଚିବୁ ଗଲେ। ମୁଁ ମଝିରେ କିଛି ଭିଡ଼ିଓ ସ୍କିପ୍ କରି ନେଇଛି, କାରଣ ବହୁତ ଲମ୍ବା ଭିଡ଼ିଓ ହେଉଥିଲା ବୋଲି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ହଜବେଣ୍ଡ ଗୋଟେ ଫୁଲ ବୁଝୁଛନ୍ତି ମାଆଙ୍କ ନେଇକି ଦେବା ପାଇଁ। ତ ସେଠି ଲୋକଟା ବହୁତ ରେଟ୍ କହୁଛି। ତ ମୁଁ ତାଙ୍କୁ କହିଲି, ସେପଟକୁ ଯାଅ, ଆଣିବ ଫୁଲ। ସେ ମୋତେ କହିଲେ କି ଆଉ ତୁ ଯା ମନ୍ଦିର ଭିତରକୁ, ମୁଁ ନେଇକି ଫୁଲ ଯାଉଛି। ତ ମୁଁ ମନ୍ଦିର ଭିତରକୁ ଏଥରକ ପ୍ରଥମ ଥର ଯିବି। ମୁଁ ଆଗରୁ କେବେ ଆସିନାହିଁ ଏକା। ଅନେକ ଥର ଆସିଛି, ତ ପ୍ରଥମ ଥର କେବେ ଏକା ଆସିନାହିଁ। ତ ଦେଖନ୍ତୁ, ମନ୍ଦିର ଭିତରେ କେତେ ସୁନ୍ଦର ହେଇଛି। ତ ମୋତେ ଟିକେ ଭିଡ଼ିଓ କରିବା ପାଇଁ ଡର ମାଡ଼ୁଛି, କାଲି ପୋଲିସ ବାଲା କି ସିକ୍ୟୁରିଟି ଗାର୍ଡ଼ ପାଟି କରିବେ, କ'ଣ କରିବେ। ମାନେ ଡରି ମରିକି ଭିଡ଼ିଓ ବି କରୁଛି। ଆପଣମାନେ ଦେଖନ୍ତୁ, ମୁଁ ମାଆଙ୍କ ଦର୍ଶନ ବି କରୁଛି। ଆପଣମାନେ କରିପାରୁଛନ୍ତି କି ନା ନାହିଁ, କମେଣ୍ଟ କରିକି ଜଣେଇବେ। ଆଉ ମାଆଙ୍କ ଉପରେ ସ୍ପଷ୍ଟ ବି ଦେଖି ହେଉଛି, ତ ଏଠି ମୋବାଇଲରେ ଦେଖି ହେଉନି। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ କରୁଛି, ଲୋକ ଗୁଡ଼ା କେଉଁଠି ଅଛନ୍ତି କେଜାଣି, ମାଆଙ୍କ ସାମ୍ନାକୁ ସବୁ ପଳେଇ ଆସୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ପୋଲିସ ବାଲା ବି ଦୁଇଟା ଦୁଆର ମୁହଁରେ ବସିଛନ୍ତି, ଭିତରକୁ ଛାଡ଼ି ଦେଉନାହାନ୍ତି। ସେପଟେ ଲାଇନ୍ ଲଗେଇବାକୁ ପଡ଼ୁଛି। ତ ସେପଟରେ ମୁଁ ଲାଇନ୍ ଲଗେଇଲିନି, କାରଣ ମୋ ଘରେ ଗୋଟେ ଛୋଟ ପୁଅଟେ ଅଛି। ତ ମୁଁ ଲାଇନ୍ ଲଗେଇଲେ ବହୁତ ଲେଟ୍ ହେଇଯିବ। ତ ସେ ଛୋଟ ପୁଅଟା, ମୋ ଘରେ ଆଉ କେହି ନାହାନ୍ତି। ତ ତାକୁ ଯେତେବେଳେ ମୁଁ ମନ୍ଦିର ଡାକିଲି, ସେ କହିଲା, ନା ମାମା, ମୋର ଟ୍ୟୁସନ୍ ଅଛି, ତୁମେ ଶୀଘ୍ର ଆସିଲେ ମୁଁ ତୋତେ ଖାଇବାକୁ ଦେଇକି ଟ୍ୟୁସନ୍ ଛାଡ଼ିବ। ତ ସେଥିପାଇଁ ସେ ମନ୍ଦିର ଗଲାନି। ତ ଆମେ ଏଇଠୁ ପୂଜା କରିଦେଇକି, ମୁଁ ତ ମାଆଙ୍କୁ ଦର୍ଶନ କରିସାରିଛି, ତ ପୂଜା କରିଦେଇକି ଆମେ କେମିତି ଶୀଘ୍ର ଶୀଘ୍ର ଘରକୁ ଯିବୁ। ତ ମୁଁ ମୋ ହଜବେଣ୍ଡକୁ କହିଲି, ଚାଲ ଟିକେ ବେଢ଼ା ପରିକ୍ରମା କରିଦେବା। ତ ସିଏ ମୋତେ ଅନେଇ ଦେଇ କହୁଛନ୍ତି, ସେଇଟା କ'ଣ ଧରିଛୁ? ରଖିବୁ ନା ଫୋନ୍ ଛଡ଼େଇ ଦେବି ତୋ ହାତରୁ? ତ ମୁଁ କ'ଣ କରିଛି ତାଙ୍କୁ, ମୁଁ କହିଲି, ନା ନା, ମୁଁ ରଖିଦେଉଛି। ତ ସେ ଜାଣିନାହାନ୍ତି ବି ମୁଁ ଏବେ ଫୋନ୍ଟାକୁ ଧରିଛି ତଳୁଆ। ତ ମୁଁ ଧୀରେ ଧୀରେ ମାନେ ଡରି ମରିକି ଭିଡ଼ିଓଟା କରୁଛି। ତ ଦେଖନ୍ତୁ, ମୁଁ ବେଢ଼ା ପରିକ୍ରମା କରୁଛି ଆଉ ମାଆଙ୍କ କତିକି କେତେ ଲୋକ ଆସୁଛନ୍ତି। ତଥାପି ଆହୁରି ବି ଲୋକ ଆସିବେ। ତ ଏଇଖିଣା ସକାଳ ମାତ୍ର 6ଟା ବାଜିଛି, ତ ସେଥିପାଇଁ କି ଲୋକ ଅଳ୍ପ ଅଳ୍ପ ଆସିଛନ୍ତି। ଯେତିକି ଆସିଛନ୍ତି ବହୁତ। ତ ଆପଣମାନେ ବି କେବେ ଯଦି ମାଆଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିପାରିବେ, ମାଆଙ୍କୁ ଦର୍ଶନ କରିବେ। ତ ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଆଉ ଆପଣମାନେ ଯେଉଁଦିନ ମାଆଙ୍କୁ ଦର୍ଶନ କରିଦେବେ, ମନର ପୁରା ଶାନ୍ତି ଏତେ ଯେ ହେଇଯିବ, ତ ଆପଣମାନେ ଯିବାକୁ ଏଇଠି ଇଚ୍ଛା କରିବେନି। ତ ଏଠି ଶିବ ଠାକୁରଙ୍କୁ ବି ମୁଁ ଦର୍ଶନ କରିଲି। ତ ମୁଁ ଭିଡ଼ିଓଟା ଆପଣଙ୍କୁ ପୁରା ବି ଦେଖେଇ ପାରୁନି, ମୋତେ ଟିକେ ଡର ଲାଗୁଛି, କାରଣ କାଳେ କିଏ କ'ଣ କହିଦେବ, କ'ଣ କରିବ। ମାନେ କେହି ଭିଡ଼ିଓ କରୁନାହାନ୍ତି, ଖାଲି ମୁଁ କରୁଛି। କିଏ କରୁଥିବ, କ'ଣ କରୁଥିବ, ତ ମୁଁ କହିପାରିବିନି। କେବଳ ମୁଁ ଭିଡ଼ିଓ କରୁଛି। ତ ଲୋକମାନେ ଏଇଠି ଫଟୋ ଫଟୋ କେବଳ ବହୁତ ଉଠାଉଛନ୍ତି। ଆଉ ଆପଣମାନେ ସାଙ୍ଗ ଚାଲନ୍ତୁ ଦେଖିବେ ସାଙ୍ଗମାନେ। ସେପଟେ ଗୋଟେ ଛୋଟ ବଗିଚାଟେ ଅଛି, ଫୁଲ ବଗିଚାଟେ। ମୁଁ ମୋ ହଜବେଣ୍ଡ କହିଲି, ଚାଲ ସେଠିକି ଯିବା, ଫଟୋ ଟିକେ ଉଠେଇବା। ସେ ମୋତେ କହୁଛି, ନା ନା, ଘରେ ପୁଅ ଅଛି, ଚାଲ ଚାଲ, ଶୀଘ୍ର ପଳେଇବା, ତୋର ଖାଲି ଫଟୋ ନିଶା ସବୁବେଳେ। ତ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଆସିଲେ ମୋ ସାଙ୍ଗରେ। ମୁଁ ତାଙ୍କୁ କହୁଛି, ଗୋଟେ ଫଟୋ ଉଠାଅ। ସିଏ ମୋ ଫୋନ୍ଟାକୁ ଧରିଦେଇ କହୁଛନ୍ତି, ତୁ ବେଶୀ ଫଟୋ ଉଠାଉଛୁ। ଆଉ ଏଇଠି ବାଟରେ ଯାଉଛି, ମୁଁ ତାଙ୍କୁ କହିଲି, ଦେଖନି, ସେଠି ଦୁଇଟା ହଜବେଣ୍ଡ ୱାଇଫ୍, ଦେଖନ୍ତୁ କେମିତି ସେ ତାଙ୍କ ହଜବେଣ୍ଡ ତାଙ୍କ ୱାଇଫ୍ର କିନ୍ତୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଫଟୋ ଉଠେଇ ଦେଉଛନ୍ତି। ତମେ ଗୋଟେ ଲୋକ, ଛାଡ଼। ତାର ମୋତେ କହୁଛନ୍ତି, ଚାଲ ଚାଲ, ଆଗକୁ ଚାଲେ, ଆଉ ଫଟୋ ସେତିକି ଉଠା। ବିଶ୍ୱାସ କର, ମୁଁ ଯାଉଛି, ମୋତେ କହୁଛନ୍ତି, ସେତିକି ସେତିକି ସେତିକି, ଆଉ ଭିଡ଼ିଓ ଫିଡ଼ିଓ କିଛି କହନା, ଫଟୋ ଫଟୋ ଉଠାନା। ବାସ୍ ସାଙ୍ଗମାନେ, ମୋର ଏତିକି ଭିଡ଼ିଓ କରିବା। ତ ଦେଖିପାରୁଥିବେ, ମୋର କିଛି ବୋଲି ଭିଡ଼ିଓ ନାହିଁ, ଏତିକି ବାସ୍। ତ ଏବେ ଏତିକିରେ ସାଙ୍ଗମାନେ ମୁଁ ରହୁଛି। ଟାଟା, ବାଏ ବାଏ। ତ ଆପଣମାନେ ବି ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ରହିଛି। ମାଆଙ୍କୁ ଦର୍ଶନ କରି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ।